ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷ୍ଟେୟାରକେସ୍ ଅର୍ଥ ସିଢ଼ି ଘରର ବାସ୍ତୁ ବିଷୟରେ ଜାଣିବା। ଆସନ୍ତୁ ଷ୍ଟାର୍ଟ କରିବା। ସବୁବେଳେ ମନେ ରଖିବା ଉଚିତ, ଘରର ଷ୍ଟେୟାରକେସ୍ ଦକ୍ଷିଣ ପୂର୍ବ କିମ୍ବା ଦକ୍ଷିଣ ପଶ୍ଚିମ ଆଡ଼କୁ ହେବା ଦରକାର। ଏହା ସବୁବେଳେ ଆମ ବାସ୍ତୁ ଅନୁଯାୟୀ ବହୁତ ଭଲ ଅଟେ। ପାହାଚ, ସିଢ଼ିର ପାହାଚ ସବୁବେଳେ ଉତ୍ତରରୁ ଆରମ୍ଭ ହୋଇ ଦକ୍ଷିଣ ଆଡ଼କୁ କିମ୍ବା ପୂର୍ବଠାରୁ ପଶ୍ଚିମ ଦିଗକୁ ହେବା ଉଚିତ। ଯଦି କୌଣସି କାରଣରୁ ଆପଣଙ୍କ ଘରେ ସ୍ଥାନ ଅଭାବ ହେଲେ, ଅନ୍ୟ ପାର୍ଶ୍ୱକୁ ମଧ୍ୟ ଆପଣ କରିପାରିବେ। ଆଉ ସବୁବେଳେ ମନେ ରଖିବା ଉଚିତ, ପାହାଚ ଗୁଡ଼ିକର ସଂଖ୍ୟା କେବେ ହେଲେ ଶୂନ ନ ହୋଇଥିବା ଦରକାର। ସପୋଜ ଯେମିତି 10 କି 20ଟା ଆମର, ସେମିତି ପାହାଚ ନ ହେବା ଦରକାର। ଏହାକି ବହୁତ ଖରାପ ଅଟେ। ଆଉ ଘରେ କେବେ ହେଲେ ସ୍ପାଇରାଲ ସିଢ଼ି ବ୍ୟବହାର କରିପାରିବେ ନାହିଁ। ଯଦି ବ୍ୟବହାର କଲେ, ତା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତି ଅଟେ। ସବୁବେଳେ ମନେ ରଖିବା ଉଚିତ, ପାହାଚର ଶେଷରେ ଏବଂ ଆରମ୍ଭରେ କବାଟ ରହିବା ଦରକାର, ଯାହାକି ବହୁତ ଭଲ ଅଟେ। ସିଢ଼ି କେବେ ହେଲେ ଆମ ଅତିଥିମାନଙ୍କୁ ଦୃଶ୍ୟ ନ ହେବା ଦରକାର, କାରଣ ଯଦି ତାଙ୍କୁ ଦେଖାଯାଏ, ତାହା ଏହା ବାସ୍ତୁ ଅନୁଯାୟୀ ବହୁତ ଅଶୁଭ ଅଟେ। ପାହାଚ ଗୁଡ଼ିକ ଉତ୍ତର କିମ୍ବା ପୂର୍ବ କାନ୍ଥକୁ ସ୍ପର୍ଶ କରିବା ଉଚିତ ନୁହେଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ କେବେ ହେଲେ ଭୁଲନ୍ତୁ ନାହିଁ।